राज्यरे चलिछि अमला शासन, ऑफिसर राजरे प्रभावित मंत्री विधायक जनप्रतिनिधिंकु मिलुनी उचित सम्मान, विरोधीको एभळी अभियोग कुनै हुलुस्तुल विधानसभा, मुहामुही होइछन्ति शासक एवं विरोधी। मुख्य शासन सचिवंकु मंत्री रीता साहू एक चेक देबा समयर फोटोकु नै सरकारंकु टार्गेट करथिले कांग्रेस विधायक दल नेता नरसिंह मिश्र। राज्यरे मंत्रीमानंकर सम्मान किछि नाही बोली कहि कड़ा समालोचना करथिले। मंत्रीमाने हेले सरकार, तेणु सरकारंक पाखकु कर्मचारी जिबे ना कर्मचारीक पाखकु सरकार जिबे बोली प्रश्न करिबा सहित राज्यरे अमलातंत्र चलिथिबार अभियोग आणिथिले। एथिपई मंत्री गृहरे क्षमा मागंतु एवं मुख्य शासन सचिव दुख प्रकाश करंतु बोली दाबी करथिले नरसिंह मिश्र। तेबे नरसिंह कहुतबा बेले संसदीय व्यापार मंत्री निरंजन पुजारी हस्तक्षेप करी कहिथिले जे से जणे मंत्रीक कथा कहंतु, मंत्रीमानंकु कहंतु नाही। एभळी मंतव्य मंत्रीमानंक सम्मान क्षुण्ण करुछि बोली से कहिथिले। एहाकु नै गृहरे होहल्ला होइथिला। ता सहित निरंजन पुजारी मुख्यमंत्रीकर व्यक्तिगत सचिवंकु नमस्कार हेबार एक फोटो समेत आउ किछि फोटो देखाई बीजेपी एवं कांग्रेसर सदस्य माने गृहर मध्य भागरे हंगामा करथिले। शासक दल सदस्य मध्य निज निज स्थानरे छिडा होई प्रतिवाद करथिले। गृह बाहरे निरंजन कहिथिले जे से अन्य काहाकु नहे मुख्यमंत्रीकु नमस्कार करथिले। अमलातंत्र शासन चालिछि ओडिसारे, ता आजि गृहरे प्रमाणित हेछि। जणे मंत्री जाइछन्ति चीफ सेक्रेटरी पाखकु, सेटा आहुरी ଗର୍ହିତ ଜିନିଷ, ଗୁରୁତର ବିଷୟ। ମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ ଏବଂ ଚିଫ୍ ସେକ୍ରେଟେରୀ ମଧ୍ୟ କ୍ଷମା ମାଗନ୍ତୁ। ଗୋଟିଏ ଚେକ୍ ତାଙ୍କର ଚିଫ୍ ସେକ୍ରେଟେରୀକୁ ଯାଇକି ସେ ପ୍ରଦାନ କରୁଛନ୍ତି, ଯେଉଁଟା ରୀତା ସାହୁ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ତାକୁ ପ୍ରତିବାଦ କରିଥିଲେ ଏବଂ କହିଥିଲେ ଏଇଟା ସବୁ ମନ୍ତ୍ରୀମାନଙ୍କ ପାଇଁ ଲାଗୁ ନୁହେଁ। ତ ସେ ସମୟରେ ଆମର ସଦସ୍ୟମାନେ ସେ କେମିତି ଜଣେ ଅଫିସରଙ୍କୁ ମୁଣ୍ଡିଆ ମାରୁଛନ୍ତି ସେ ଫଟୋଟା ତାଙ୍କୁ ଦେଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ଯାହା ଅଛୁ ଆମେ ବାରମ୍ବାର ତାଙ୍କର ସମ୍ମାନକୁ ହାନି କଲା ଭଳିଆ ଯେଉଁ କଥା କହୁଛନ୍ତି ତାର ପ୍ରୋଟେଷ୍ଟ ମୁଁ କରିଥିଲି। ସିଏମ୍ଙ୍କର ପଛପଟେ PS ଠିଆ ହୋଇଛନ୍ତି, ଆପଣମାନେ ଫଟୋ ଭଲ କରି ଦେଖନ୍ତୁ ଏବଂ ତାକୁ ଏଡ଼ିଟ୍ କରାଯାଉଛି ଯେ ସିଏମ୍ଙ୍କୁ ମୁଁ ନମସ୍କାର କରୁଛି। ସିଏମ୍ଙ୍କର ପଛପଟେ PS ଅଛନ୍ତି, ତ ମୋର ନମସ୍କାର କାହାକୁ ଗଲା? ସିଏମ୍ଙ୍କୁ ଗଲା ନା ପଛପଟେ ଥିବା ଲୋକଙ୍କୁ ଗଲା? ମୋ ସିଏମ୍ଙ୍କୁ। ରାଜ୍ୟରେ ଅମଲା ଶାସନ ଚାଲିଥିବାର ଅଭିଯୋଗ ଭିତରେ ନବରଙ୍ଗପୁରରୁ ଆସିଛି କିଛି ଏଭଳି ଚିତ୍ର। ଗତକାଲି ସନ୍ଧ୍ୟାରେ ନବରଙ୍ଗପୁର ସର୍କିଟ୍ ହାଉସ୍ରେ ଅଭିଯୋଗ ଶୁଣାଣି ପାଇଁ ପହଞ୍ଚିଥିଲେ 5T ସଚିବ VK ପାଣ୍ଡିଆନ। ନିଜ ନିଜର ଅଭିଯୋଗ ଜଣାଇବାକୁ ଏଠାରେ କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରାୟ 2000 ଲୋକ ଭିଡ଼ ଜମାଇଥିଲେ। ତେବେ ରୋଚକ କଥା ହେଉଛି ସର୍କିଟ୍ ହାଉସ୍ ଭିତରେ ଶୁଣାଣି ଚାଲିଥିବା ବେଳେ ଖୋଦ୍ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଫାଟକ ନିକଟରେ ଛିଡ଼ା ହୋଇ ଜଣଙ୍କ ପରେ ଜଣଙ୍କୁ ଭିତରକୁ ଛାଡ଼ିଥିଲେ। ଏପରିକି ସେ ନିଜେ ବଡ଼ ପାଟି କରି ଜଣ ଜଣଙ୍କର ନାଁ ଡାକୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, 5T ସଚିବ ପହଞ୍ଚିବା ପୂର୍ବରୁ ସେଠାରେ ଉପସ୍ଥିତ ଥିବା ସାଂସଦ ଏବଂ ବିଧାୟକମାନେ ରାସ୍ତା ଉପରେ ଜମିଥିବା ଭିଡ଼କୁ ହଟାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଟାର୍ଗେଟ୍ କରିଛନ୍ତି ବିରୋଧୀ। 5T ସଚିବଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଏଠି ଚଲେଇଛନ୍ତି, ତାହେଲେ 5T ସଚିବ ବା ପାଣ୍ଡିଆନ ବାବୁ ଆସିକିରି ନିଜେ ଏଥିରେ ଚାକିରି ଛାଡ଼ିକିରି ସେ ରାଜନୀତି କରୁନାହାନ୍ତି? ଆମେ ମନା କରୁଛୁ, କିଏ ମନା କରୁଛି? ତୃତୀୟ କ୍ଷମତା କେନ୍ଦ୍ର ଆଜି ତିଆରି ହୋଇଛି। ଏ କ୍ଷମତା କେନ୍ଦ୍ର ଆଗାମୀ ଦିନରେ ପ୍ରଥମ କ୍ଷମତା କେନ୍ଦ୍ର ହେବ ନାହିଁ ତ? ଏ ରାଜ୍ୟ ସରକାର ଅଫିସରମାନଙ୍କୁ MLA ମନ୍ତ୍ରୀମାନେ ଯାଇ ବାହାରେ ଜଗୁଛନ୍ତି ଏବଂ ଗଣତନ୍ତ୍ରର ଅପମାନ କରୁଛନ୍ତି। ଅଫିସରମାନଙ୍କ ଜଗୱାଲି ହେଇକି ଜଗିବା ଦୁଃଖର କଥା, ପରିତାପ୍ତର କଥା। ପଲିଟିକାଲ ଲୋକ ନେଇ ସାଧାରଣ ଲୋକ ଯାଇ ଭେଟିବାରେ କିଛି ଅସୁବିଧା ନୁହେଁ ତ? ସାଧାରଣ ଲୋକ ଯାଇ ଭେଟିକି କିଛି କଥା କହିବା, ଡେଭଲପମେଣ୍ଟ କଥା କହିବା କିଛି ଭୁଲ ନାହିଁ ତ? ବିଧାୟକ ସାଂସଦଙ୍କର ଯଦି କିଛି କାମ ଥିବ ତାଙ୍କ ପାଖରେ ସେ ଯାଇ ଭେଟୁଥିବ। ନବରଙ୍ଗପୁରରୁ ନବଘନ ବିଷୋଇ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, OTV।